କୁନାଦା ସ୍ମୃତି କମିଟି ପକ୍ଷରୁ ପାଳିତ ହେଲା ଭୂତପୂର୍ବ ପୌରାଧ୍ୟକ୍ଷ ଅନୁପ ଦାସଙ୍କ ଏକାଦଶ ଶ୍ରାଦ୍ଧ ବାର୍ଷିକୀ। ବାଲେଶ୍ୱରର ଭୂତପୂର୍ବ ପୌରାଧ୍ୟକ୍ଷ ଅନୁପ କୁମାର ଦାସ ବା କୁନାଦାସଙ୍କ ଏକାଦଶ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। କୁନାଦାସ ସ୍ମୃତି କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, କାଉନ୍ସିଲର ମୀନା ମହାନ୍ତି, ସନ୍ଧ୍ୟାରାଣୀ ଜେନା, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ବିଜେଡି ଯୁବନେତା ଧୀରେନ୍ ନାୟକଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ ଫକୀରମୋହନ ଗୋଲେଇସ୍ଥିତ ସ୍ୱର୍ଗତ କୁନାଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବାଲେଶ୍ୱର ସହର ବିକାଶରେ ତାଙ୍କର କାର୍ଯ୍ୟଧାରାକୁ ମନେ ପକାଇବା ସହିତ ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଜି ଆମେ ସ୍ୱର୍ଗତ ଅନୁପ ଦାସ ଯାହାଙ୍କୁ କୁନାବା ହିସାବରେ ଘର ଘର ସେ ପରିଚିତ ଥିଲେ, ତାଙ୍କର ଆଜି 11ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ତାଙ୍କୁ ଭଲ ପାଉଥିବା ଆମେ ସମସ୍ତେ ଆଜି ଆସିକି ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛୁ ଏବଂ ସ୍ମୃତିଚାରଣ ମଧ୍ୟ କରୁଛୁ। ବିଶେଷ କରି ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳ ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ତାଙ୍କର ବହୁତ ବଡ଼ ଭୂମିକା ଥିଲା। ଦୀର୍ଘ 15 ବର୍ଷ ଧରି ସେ ଲୋକମାନଙ୍କର ସେବା ଯୋଗାଇଥିଲେ ଏବଂ ଆଜି ପ୍ରତ୍ୟେକ ଘରେ କୁନା ଭାଇ ହିସାବରେ ପରିଚିତ ଏବଂ ଆଜି ଦୀର୍ଘ 11 ବର୍ଷ ପରେ ତାଙ୍କର ଦେହାନ୍ତର 11 ବର୍ଷ ପରେ ମଧ୍ୟ ଆଜି ପ୍ରତ୍ୟେକ ଘରେ ପ୍ରତ୍ୟେକ ଗଳି ପ୍ରତ୍ୟେକ କର୍ମୀ ତାଙ୍କୁ ମନେ ରଖିଛନ୍ତି। ଏହା ଜଣେ ମଣିଷର ପ୍ରକୃତ କର୍ମ। ଆମେ ସମସ୍ତେ ଆଜି ଅନୁପ୍ରାଣିତ ହେବା ଯେଭଳି ଭାବରେ ସେ ଲୋକମାନଙ୍କ ସେବା କରୁଥିଲେ ନିଃସ୍ୱାର୍ଥପର ଭାବରେ, ଆମେ ସମସ୍ତେ ସେଇଭଳି ଭାବରେ ଯଦି ଜନସାଧାରଣଙ୍କର ସେବା କରିପାରିବା ତାହେଲେ ତାଙ୍କରି ଭଳିଆ ଆମେ ସମସ୍ତ ହୃଦୟ ରହିପାରିବା। ଆମର ପ୍ରିୟ ଅନୁପ କୁମାର ଦାସ, ଯାହାକୁ ଆମେ କୁନା ଭାଇ ବୋଲି ଡାକି, ପୂର୍ବତନ ଚେୟାରମ୍ୟାନ୍ ବାଲେଶ୍ୱର ମ୍ୟୁନିସିପାଲିଟି, ତାଙ୍କର ଆଜି ସେହି ଶ୍ରାଦ୍ଧ ଦିବସରେ ଏହି ଅବସରରେ ସହରର ରିକ୍ସା ଚାଳକଙ୍କୁ ଛତା ଓ ଥଣ୍ଡା ପାନୀୟ ପ୍ରଦାନ କରାଯାଇଥିଲା। ଆମର ପ୍ରିୟ ଅନୁପ କୁମାର ଦାସ, ଯାହାକୁ ଆମେ କୁନା ଭାଇ ବୋଲି ଡାକି, ପୂର୍ବତନ ଚେୟାରମ୍ୟାନ୍ ବାଲେଶ୍ୱର ମ୍ୟୁନିସିପାଲିଟି, ତାଙ୍କର ଆଜି ସେହି ଶ୍ରାଦ୍ଧ ଦିବସରେ ପୁଷ୍ପମାଲ୍ୟପ ଦିଆଗଲା ଏବଂ ଗରିବ ଲୋକମାନଙ୍କୁ ଟିଫିନ୍, ଛତା, ପାଣି ତାଙ୍କର ସାନ ଭାଇ ଯାମମାନଙ୍କର ପ୍ରିୟ ବିଧାୟକ ସ୍ୱରୂପ କୁମାର ଦାସ ବଣ୍ଟନ କଲେ। ତାଙ୍କୁ ସବୁ ବାଲେଶ୍ୱର ସହରବାସୀର କିଛି କାଉନ୍ସିଲର, ଭାଇସ୍ ଚେୟାରମ୍ୟାନ୍ ଏବଂ ନେତୃବୃନ୍ଦ ତାଙ୍କର ଶୁଭେଚ୍ଛୁ ସମସ୍ତେ ଆସି ଏ ବଣ୍ଟନରେ ସହଯୋଗ କଲେ ଏବଂ ସିଏ ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ଚିରସ୍ମରଣୀୟ ହୋଇ ରହିବେ। କାରଣ ଯେତେବେଳେ ସିଏ ଚେୟାରପର୍ସନ୍ ଥିଲେ, ବାଲେଶ୍ୱର ବହୁତ ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କର ହାତ ଥିଲା। ସେତେବେଳେ ସରକାରଙ୍କ ତରଫରୁ ଏତେ ଅର୍ଥ ଆସୁନଥିଲା, କିନ୍ତୁ ସିଏ ସବୁ ରାଜ୍ୟସଭା ଏମ୍ପିମାନଙ୍କ ପାଖରୁ, ମନ୍ତ୍ରୀଙ୍କ ପାଖରୁ, ଗଭର୍ଣ୍ଣମେଣ୍ଟ ପାଖରୁ କିଭଳି ପଇସା ଆଣିବାର ତାଙ୍କ ପାଖରେ କିଛି ଗୋଟେ ଟ୍ୟାଲେଣ୍ଟ ଥିଲା, ଯାହାଫଳରେ ସିଏ ଆଣି ବାଲେଶ୍ୱର ସହରକୁ ଉନ୍ନତି କରିବାରେ ବହୁତ ଆଗକୁ ଯାଇଥିଲେ ଏବଂ ବହୁତ ଲିଡର, ବହୁତ ନେତା ସେ ତିଆରି କରିଛନ୍ତି। ସେ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଚେୟାରମ୍ୟାନ୍ ହେଇକି 1997 ଆସିଥିଲେ। ଆମେ ମଧ୍ୟ 1997 କାଉନ୍ସିଲର ହେଇକି ତାଙ୍କ ସହିତ ସହଯୋଗ କରିଥିଲୁ ଏବଂ ସିଏ ଥିଲେ, ତାଙ୍କ ମିସେସ୍ ଥିଲେ ଚେୟାରମ୍ୟାନ୍, ମୁଁ ଭାଇସ୍ ଚେୟାରମ୍ୟାନ୍ ଥିଲି। ଆମେ ସମସ୍ତେ ଏକତ୍ରିତ ହେଇ ସହରକୁ ଆଗକୁ ନେଇଥିଲେ। ତେଣୁ ତାଙ୍କର ଆଜି 11 ବର୍ଷ ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ସେହି ଯିବାରେ ଆଜି ଏହି କାର୍ଯ୍ୟକ୍ରମଟି ହେଉଛି। ଅନୁରୂପ ଭାବେ ରମାରାଣୀ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପରିସରରେ ଥିବା କୁନାଦାସଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।